ଏଇ କଥା ଯେତେବେଳେ ଆଇଲା ମୁଁ ପ୍ରଥମ ଲୋକ ବିଧାନସଭାରେ କହିଥିଲି ଯେ ୟାକୁ ଯାଇକି ଦେଖ କ'ଣ ଆକ୍ଚୁଆଲି ଘଟଣା ହେଉଛି ସେଠି। ବାଚସ୍ପତି କମିଟି ଗଲେ, ବାଚସ୍ପତି ଆଜି ଯାଇକି କମିଟି ପଠାଉନାହାନ୍ତି, ତେଣୁ ବାଚସ୍ପତି କାମ ପଚାରନ୍ତି। ମୁଁ ଏବେ ବି ଦୁଇ ତିନି ଦିନ ଚାରି ପାଞ୍ଚ ଦିନ ତଳେ କମିଟି ମିଟିଂରେ ବାରମ୍ବାର ଦେଖାହେଇକି ତାଙ୍କୁ ପଚାରିଛି କ'ଣ ହେଲା ନା ଆମେ ଯିବୁ, ଆମେ ପଠାଉ, ଆମେ କେବେ ଆସିବୁ।